ଫକୀରମୋହନ ସାହିତ୍ୟ ପରିଷଦର 72ତମ ଜୟନ୍ତୀ ଓ 177ତମ ଫକୀରମୋହନ ଜୟନ୍ତୀକୁ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ସାହିତ୍ୟ ପରିଷଦର ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଓଡ଼ିଶା ବିଭାଗ ମୁଖ୍ୟ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ଫକୀରମୋହନଙ୍କ ପ୍ରଥମ ପ୍ରାବନ୍ଧିକ ଭାବେ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା ମୁଖ୍ୟ ଭାବେ ପରିଷଦର ସଭାପତି ଡକ୍ଟର ଶିରିଷ ଜେନା ସଭା ପରିକ୍ରମା କରିଥିଲେ। ସମ୍ପାଦକ ଡକ୍ଟର କୁମାର ଗୋପାଳ ଅତିଥି ପରିଚୟ ଓ ପାଠ କଥନ ରଖିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇଥିବା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ତପନ ରାୟ ମଞ୍ଚ ପରିଚାଳନା କରିଥିବା ବେଳେ ଡକ୍ଟର ସାରଙ୍ଗଧର ତ୍ରିପାଠୀ ଧନ୍ୟବାଦ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ ସାହିତ୍ୟ ଏକାଡେମୀର ଓ ଫକୀରମୋହନ ସାହିତ୍ୟ ପରିଷଦର ମିଳିତ ଆନୁକୂଲ୍ୟରେ ଫକୀରମୋହନଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ଏଥିରେ ରାଜ୍ୟ ଅତିରିକ୍ତ ଶାସନ ସଚିବ ଓ ନିର୍ଦ୍ଦେଶକ ବିଜୟ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ଶିରିଷ ଜେନା ଓ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଯୋଗ ଦେଇଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଡକ୍ଟର ହରିଶ୍ଚନ୍ଦ୍ର ବେହେରା ଏଥିରେ ସଭାପତିତ୍ୱ କରିଥିଲେ। ଡକ୍ଟର କୁମାର ଗୋପାଳ ପାକ କଥନ ରଖିଥିଲେ। ଏକାଡେମୀର ସଞ୍ଜୟ ଛୁଆଲ ସିଂ ଧନ୍ୟବାଦ ଦେଇଥିଲେ। ସନ୍ଧ୍ୟାରେ କାହ୍ନୁଚରଣ ଲେଙ୍କାଙ୍କ ତତ୍ତ୍ୱାବଧାନରେ ସୁଯୋଗ ପକ୍ଷରୁ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଫକୀରମୋହନଙ୍କୁ ଆଜି ଏ ମାଟିରେ ଆମେ ସମ୍ମାନ ଦେଉଛୁ, ଇଏ ଆମ ପାଇଁ ଗୋଟେ ଭଲ ଖବର ନୁହେଁ, ଶୁଭ ସୂଚନା ନୁହେଁ। ଏକଥା ମାଇକ୍ରେ ରହି ମଧ୍ୟ କହିବାରେ କୌଣସି କଣ୍ଠାବୋଧ ମୋର ରହିବ ନାହିଁ। ଦ୍ୱିତୀୟ ଖବର ମୁଁ ପ୍ରକାଶ କରିବା ପାଇଁ ଚାହିଁବି, ଫକୀରମୋହନ ସାହିତ୍ୟ ପରିଷଦର ଡକ୍ଟର ଜେନାଙ୍କଠୁ ଆରମ୍ଭ କରି ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ପ୍ରଥାକୁ ଆପଣମାନେ ବଞ୍ଚାଇ ରଖିଛନ୍ତି। ତାର ପରବର୍ତ୍ତୀ ପ୍ରଶ୍ନ ଆସେ ଯେ ଖାଲି ସାହିତ୍ୟ ପରିଷଦ କାହିଁକି? ଫକୀରମୋହନ କ'ଣ ଖାଲି ସାହିତ୍ୟକୁ ବଞ୍ଚାଇ ରଖିବା ପାଇଁ ସଂଗ୍ରାମ କରିଥିଲେ? ସେ କ'ଣ 6 ମାଣ 8 ଗୁଣ୍ଠ ଲେଖିନଥିଲେ ଚାଷୀ କୂଳକୁ ସଂଗ୍ରାମ, ଚାଷୀ କୂଳକୁ ବଞ୍ଚାଇ ରଖିବା ପାଇଁ? ଯେତେବେଳେ ଦୁର୍ଭିକ୍ଷ ହେଉଥିଲା ଖାଦ୍ୟଶସ୍ୟ ଉତ୍ପାଦନ କରିବା ପାଇଁ କ'ଣ ସେ ସଂଗ୍ରାମ କରିନଥିଲେ? ରେବତୀ ମାଧ୍ୟମରେ କ'ଣ ସେ ସଂଗ୍ରାମ କରିନଥିଲେ ଆମର ନାରୀ ଶିକ୍ଷାକୁ, ନାରୀମାନଙ୍କୁ ଆଗକୁ ବଢ଼େଇବା ପାଇଁ? ଆମେ ବହୁତ ସଭା କରୁଛୁ, ସମିତି କରୁଛୁ, ଚାଷୀମାନଙ୍କ ପାଇଁ ସଂଗ୍ରାମ କରୁଛୁ, ନାରୀ ସୁରକ୍ଷା ପାଇଁ, ନାରୀର ଶିକ୍ଷା ପାଇଁ ସଂଗ୍ରାମ କରୁଛୁ। କୁଆଡ଼େ ଗଲେ ସେସବୁ ସଂଗଠନ? କାହିଁକି ଆଜି ଆସିକି ବସିଲେ ନାହିଁ ଏଠି? ଇଏ ପ୍ରଶ୍ନ ଆମମାନଙ୍କ ଭିତରେ ଉଦ୍ରେକ ହେବା କଥା। ଫକୀରମୋହନ ଖାଲି ସାହିତ୍ୟ ପାଇଁ ଲଢ଼ିନଥିଲେ, ଖାଲି ଭାଷା ପାଇଁ ଲଢ଼ିନଥିଲେ, ଫକୀରମୋହନଙ୍କ ପ୍ରତିଟି ଜୀବନୀ, ପ୍ରତିଟି ଲେଖାରେ ଗୋଟେ ଗୋଟେ ନୂଆ ଦିଗ୍ଦର୍ଶନ ଥିଲା। ତାକୁ ଯେତେ ପର୍ଯ୍ୟନ୍ତ ଆମେ ନ ବୁଝିପାରିବୁ, ହୁଏତ ଫକୀରମୋହନଙ୍କର ଜାତି ପ୍ରତି, ମାଟି ପ୍ରତି, ଦେଶ ପ୍ରତି ଯେଉଁ ଅବଦାନ, ସେଥିରେ କେଉଁଠି ନା କେଉଁଠି ଗୋଟେ ଆମର ଭୁଲ ରହିଯିବ। ବିଶେଷ କରି ଆହ୍ୱାନ କରିବି ଯୁବ ସମାଜକୁ, ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ, ସେମାନେ ଜିନିଷ ବୁଝିବା ଦରକାର, ଜାଣିବା ଦରକାର ଏବଂ ନିଜକୁ ଏଥିରେ ସାମିଲ କରିବା ଦରକାର। ଯଦି ଆମେ ସେୟା ନ କରିପାରୁଛୁ ତାହେଲେ କେଇଠି ନା କେଇଠି ଆମର ଇତିହାସ ସହିତ, ଆମର ପୂର୍ବପୁରୁଷଙ୍କ ସହିତ ଆମେ ଗୋଟେ ନ୍ୟାୟ ଦେଇପାରୁନୁ, ନ୍ୟାୟ କରିପାରୁନୁ। ଇଏ ହେବ ମୋର ଛୋଟ ଖବର କଥା। ଆଶା କରିବି ଆପଣମାନେ ଯେଉଁମାନେ ଜଣେ ଜଣେ ବସିଛନ୍ତି ଏଠି, ସଂଖ୍ୟା ବଡ଼ କଥା ନୁହେଁ, ଆପଣମାନେ ପ୍ରହଲ୍ଲାଦ ସାର୍ଙ୍କ ଭରି ସାର୍ଙ୍କୁ, ପୂଜ୍ୟ ସାର୍ଙ୍କୁ ପ୍ରଣାମ କରୁଛି, ଏ ବୟସରେ ସାର୍ ଆସି ଆମ ସମ୍ମୁଖରେ ପହଞ୍ଚନ୍ତି। ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ବିରାଟ ପ୍ରେରଣାର ଉତ୍ସ, ଆମେ ସମସ୍ତେ ଏଥିରୁ ଉତ୍ସାହ ପାଇବା କଥା। ସାର୍ଙ୍କ ଭଳି ବ୍ୟକ୍ତିତ୍ୱ ଏଇ ପରିଣତ ବୟସରେ ଯଦି ଆସି ଏଠି ବସିପାରିଲେ, ଆମେ କାହିଁକି 2 ଘଣ୍ଟା ସମୟ ବାହାର ନ କରିପାରିବୁ? ଡକ୍ଟର କୁମାର ଗୋପାଲ କହୁଥାନ୍ତି ଯେ ମୁଁ କାଲି ବିହାରରେ ଥିଲି, ପରଦିନ ବାଙ୍ଗାଲୋରରେ ଥିଲି, ତା ଭିତରେ ଦିଲ୍ଲୀରେ ଥିଲି, ଆଜି ପହଞ୍ଚିଲି। ମୁଁ ଆସିଛି ବିଶେଷ କରି ଏ ପ୍ରୋଗ୍ରାମ୍ ଆଟେଣ୍ଡ କରିବା ପାଇଁ, କାରଣ ମୁଁ ଯଦି ଏ ପ୍ରୋଗ୍ରାମ୍କୁ ଆସିପାରିନଥାନ୍ତି ମୋ ନିଜ ଭିତରେ ଗୋଟେ ବିରାଟ ଗ୍ଲାନି, କଷ୍ଟ, ଦୁଃଖ ରହିଥାନ୍ତା। କ'ଣ ଆମେ କରୁଛୁ? ନିଜକୁ ସମାଜରେ ମୁହଁ ଦେଖି ଚାଲିପାରିବୁ ତ? ଯଦି ଏସବୁ କାର୍ଯ୍ୟରେ ଆମେ ନିଜକୁ ସାମିଲ ନ କରିପାରିବୁ ତେବେ ସେ ଯାହା ହଉ, ଏ ଚିନ୍ତା ମୁଁ ଆପଣମାନଙ୍କ ସମ୍ମୁଖରେ ଛାଡ଼ିକି ଯାଉଛି। ସମୟ ଆସିଲେ ଚିନ୍ତା କରିବେ, ଆଟଲିଷ୍ଟ ଆଶା କରିବୁ ଆଗାମୀ ବର୍ଷଠୁ ସମସ୍ତଙ୍କୁ ଆମେ ଇନଭଲ୍ଭ କରିବା, ସମସ୍ତଙ୍କୁ ଆହ୍ୱାନ କରିବା, ଆସନ୍ତୁ। ଫକୀରମୋହନଙ୍କର ପରିଚୟ ବିଶାଳ, ପ୍ରତିଟି କ୍ଷେତ୍ରରେ ଜୀବନରେ ସେ ନିଜ ସଂଗ୍ରାମ କରି ଆସିଛନ୍ତି। ଛୋଟ ଅନୁଭୂତି କହି ମୋର ବକ୍ତବ୍ୟ ଶେଷ କରିବି। ଗତ ସପ୍ତାହର ଅନୁଭୂତି, ମୁଁ ଯେଉଁଟା ଡକ୍ଟର କୁମାର ଗୋପାଳ ମହୋଦୟ କହୁଥିଲେ, ଏକ ବିଶେଷ ବିଷୟକୁ ନେଇକି ଆମେ ସାରା ଭାରତବର୍ଷରେ ଗୋଟେ ଉଦ୍ୟମ ଜାରି କରିଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରେରଣାରେ।
ଯେ ଯେଉଁ କଥା ପାଖାପାଖି 150 ବର୍ଷ ପୂର୍ବରୁ ଫକୀରମୋହନ ତାଙ୍କ ବହି ମାଧ୍ୟମରେ ଲେଖିଥିଲେ, ଏଥିରେ ସଂଗ୍ରାମ କରିଥିଲେ, ବିଷୟଟା ସେଭଳି ଏକ ଜିନିଷ ନାରୀମାନଙ୍କୁ ସମାଜରେ ଆଗକୁ ଆଣିବା ପାଇଁ, ମହିଳା ସଂରକ୍ଷଣ କୁହନ୍ତୁ, ମହିଳାମାନଙ୍କୁ ସମାଜରେ ଗୁରୁତ୍ୱ ଦେବା କୁହନ୍ତୁ, ଏଇଭଳି ଏକ ବିଷୟବସ୍ତୁକୁ ନେଇକି ଆମେ ଗୋଟେ ସଂଗ୍ରାମ ଜାରି କରିଛୁ। ସେଇଥିପାଇଁ ଭାରତବର୍ଷର ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିବା, ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ଯେଉଁମାନେ ଦେଶକୁ ନେତୃତ୍ୱ ନେଉଛନ୍ତି ସେମାନଙ୍କ ସହିତ ଭେଟିବା। ତାର କାରଣ ହେଉଛି ଏହା, କାହିଁକି ଫକୀରମୋହନ ସେଦିନ ସଂଗ୍ରାମ କରିଥିଲେ, ତା'ର ବିଶେଷ କାରଣ ଥିଲା ଏହା, ଇଂରେଜମାନେ ଯେତେବେଳେ ଭାରତବର୍ଷକୁ ଆସନ୍ତି 250-250 ବର୍ଷ ତାଙ୍କର ଭାରତବର୍ଷରେ ରହିବା ଭିତରେ, ସେ ଦୁଇଟା ଜିନିଷ ସ୍ପଷ୍ଟ ଭାବରେ ଉପଲବ୍ଧି କରିଥିଲେ ଯେ ଯଦି ଭାରତବର୍ଷକୁ ଆମେ ଦୀର୍ଘଦିନ ଧରି ଶାସନ କରିବା ପାଇଁ ଚାହୁଁଛୁ, ଭାରତୀୟମାନଙ୍କୁ ଦୁଇଟା କ୍ଷେତ୍ରରେ ଆମକୁ ଧ୍ୱଂସ କରିଦେବା ପାଇଁ ପଡ଼ିବ। ପ୍ରଥମ ହେଲା ନାରୀ ଶିକ୍ଷା ଏବଂ ନାରୀମାନେ କିଭଳି ଭାବରେ ସାମ୍ନାକୁ ନ ଆସିପାରନ୍ତି, ଏଇଟାକୁ ଆମକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସାଭିମୁଖ କରିବା ପାଇଁ ପଡ଼ିବ। ଦ୍ୱିତୀୟ ଜିନିଷ ଥିଲା ଭାରତବର୍ଷର କୁଟୀର ଶିଳ୍ପ, ଯେଉଁଟାକି ଭାରତବର୍ଷ ଅର୍ଥନୀତିର ମୂଳ ମନ୍ତ୍ର ଥିଲା, ତାକୁ ଧ୍ୱଂସ କରିବାକୁ ପଡ଼ିବ। ଏଇ ଦୁଇଟା ଜିନିଷ, ୱି ହାଭ୍ ଟୁ ଡିମଲିସ୍ ଦ ଓମେନ୍ ଆଣ୍ଡ ୱି ହାଭ୍ ଟୁ ଡିମଲିସ୍ ଦ ଇକୋନୋମି, ବିଶେଷ କରିକି ରୁରାଲ ଇକୋନୋମି। ଏଇ ଦୁଇଟା ଆପଣମାନଙ୍କର ତାଙ୍କର ଏଣ୍ଟାୟାର କାର୍ଯ୍ୟକ୍ରମକୁ ଯଦି ଦେଖିବେ, ଇଟ୍ ୱାଜ୍ ହୋଭରିଙ୍ଗ ଆରାଉଣ୍ଡ ଦିସ୍ ଟୁ ସବଜେକ୍ଟ। ଏବଂ ଫଳସ୍ୱରୂପ କ'ଣ ହେଲା, 1947 ମସିହାର ତଥ୍ୟ ଯଦି ଆପଣମାନେ ଦେଖିବେ, ଯେତେବେଳେ ଇଂରେଜମାନେ ଭାରତ ଛାଡ଼ିକି ଯାଆନ୍ତି, ସେତେବେଳେ ଓମେନ୍ ଲିଟ୍ରେସି ରେଟ୍, ନାରୀ ଶିକ୍ଷା ଆମ ଦେଶରେ 5%ରୁ କମ୍ ରହିଗଲା। ଅର୍ଥାତ୍ ପ୍ରତି 100 ଜଣ ନାରୀ ଆମ ସମାଜରେ ଯଦି ରହିଥାନ୍ତି, 5 ଜଣ ନାରୀ ଶିକ୍ଷାବିତ ଅଛନ୍ତି ଆଉ ନାହାନ୍ତି, ଆଉ 95 ଇଲିଟରେଟ୍। ଏତେ ଭୟାନକ ଅବସ୍ଥା ହୋଇଥିଲା। ତା'ର ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ସମୟରେ ବିଭିନ୍ନ ସରକାର ଆସିଛନ୍ତି, ପଦକ୍ଷେପ ନେଇଛନ୍ତି, ଆଜି ଆମେ ପାଖାପାଖି 80% ଓମେନ୍ ଲିଟ୍ରେସି ରେଟ୍କୁ 75-80% ଆସିକି ପହଞ୍ଚୁ। ଇଏ ସଂଗ୍ରାମ ହେଇଛି ଏବଂ ଆଜି ଆଉ ଗୋଟେ ନୂଆ ସଂଗ୍ରାମ ଆସୁଛି। ଏଇଥିପାଇଁ ସବୁ ସରକାର, ମୁଁ ନୀତିଶ କୁମାର ଜୀଙ୍କ ସାଥିରେ ଥିଲି, ପାଖାପାଖି 1.5 ଘଣ୍ଟାର ଆଲୋଚନା ହେଲା। ସିଏ ତାଙ୍କର ବକ୍ତବ୍ୟ ରଖୁଥାନ୍ତି ଆମ ପାଖରେ, ତାଙ୍କର ଅନୁଭୂତି ରଖୁଥାନ୍ତି।